তুহি କରୁଛ ଦର୍ଶନ विस्मय जाओ तो मस्तिष्क थोड़े विस्मय जाओ तो जन्म जीवन असार हो जीव तारे प्रभु देथिबा से कर्मधारा धर्मधारा ଆମେ ଭୁଲିବା କାହିଁକି ଭୁଲିବା ଏଠୁ ବଳି जो प्रभु ଦେଇଛନ୍ତି এই ଅର୍ଥ ଫଳ ଏଠୁ ବଳି ବଡ଼ ସମ୍ପତ୍ତି ଆମ ଭିତରେ କ'ଣ ଅଛି କିଛି ନାହିଁ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର এই ଅର୍ଥ ଫଳ ଆମ ଗୁରୁ ଭାଇ ଭଉଣୀମାନଙ୍କ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି ଏଇଟା ଏହାକୁ ଭୁଲିବା ନାହିଁ ପ୍ରଭୁ ଦେଇଥିବା ପ୍ରଭୁଙ୍କ ପ୍ରଦତ୍ତ କର୍ମଧାରା ଏ ହେଉଛି ଆମ ଜୀବନର ଚଳିବାର ରାସ୍ତା ଦେଖାଉଥିବା ଏ ହେଉଛି ଆଲୋକ ଏହାକୁ ଛାଡ଼ିଦେଲେ ଆମେ ଆଉ କିଛି ପାଇପାରିବା ନାହିଁ ଆଜ୍ଞା ପ୍ରଭୁ କହିଲେ ଏସବୁ ମଧ୍ୟରେ ବିଶ୍ୱାସକୁ ଦୃଢ଼ କରିବୁ ଲକ୍ଷ୍ୟ ଅଟଳ କରିବୁ ଲକ୍ଷ୍ୟ ସ୍ଥିର କରିବୁ ଧାରାଧରି କର୍ମଯୋଗ ଅଭ୍ୟାସ କରୁଥିଲେ କ'ଣ ହୁଏ ଧୈର୍ଯ୍ୟ ଏସବୁ ଜିନିଷ କଲେ କ'ଣ ହୁଏ ନା ଧୈର୍ଯ୍ୟ ସ୍ଥିରତା ଦୃଢ଼ତା ବିଶ୍ୱାସ ପ୍ରେମ ଭକ୍ତି ମୁକ୍ତି ସବୁ କିଛି ମିଳିଯିବ ବୋଲ ଆନନ୍ଦ ଭଗବାନ ଦେଖନ୍ତୁ ମାନେ ଚୌବର୍ଗ ପ୍ରଭୁଙ୍କୁ କ'ଣ କୁହାଯାଏ ନା ପ୍ରଭୁଙ୍କୁ ଚୌବର୍ଗ ଦାନି କୁହାଯାଏ ନା ଧର୍ମ ଅର୍ଥ କାମ ମୋକ୍ଷ ଚୌବର୍ଗ ଦାନି ଗୀତର ନାହିଁ କି ଚୌବର୍ଗ ଦାନି ବୋଲି ଭଗବାନ धर्म अर्थ काम मोक्ष देला किंतु धर्म अर्थ काम मोक्ष उपरे पुणी आहुरी रहिसंती कोन भक्ति प्रभु मनुष्य को मुक्ति दे देबे किंतु भक्ति देबे नाही आमे धर्म आचरण करबा द्वारा कोन होबो धर्म ना हमको अर्थ प्राप्ति घटिबो अर्थ प्राप्ति घटिबा द्वारा कोन होबो ना हम भीतर थिबा काम कामना पूर्ति होबो काम कामना मुक्ति होई जिबा धर्म अर्थ काम मोक्ष या छाड़ी तार उपरे भक्ति रही किंतु प्रभु कहले तो भीतर भक्ति सृष्टि हम देखु इड़े दयालु ठाकुर तो भीतर भक्ति सृष्टि हम भक्ति कौन एमती छोटिया कथा भक्ति कौन मिले आम कौन भक्ति किए ना जे जी भक्त हो पार जी भक्ति कर भक्त हो पार किंतु आम भक्त हो पार कि किंतु प्रभु कहले तू हो पार भक्त हो पार कि सेपटे कौन कहले
হর ব্রহ্মা লক্ষ্মী সহিত এবারে কামহাতি ভক্ত হর ব্রহ্মা লক্ষ্মী সহিত এমনে কামন্তি ভক্ত এমন কটারে মুখারতি বারু ভগবান কি জয় দেখন্তু মানে হর ব্রহ্মা লক্ষ্মী সহিত এমান কমন্তি ভক্ত এমান অঙ্কঠারে মুকার থিবার ভক্ত পদে সে মনন্তি ভক্ত ভাব গ্রাহিত সেই ভক্ত পছে পছে খাও পড়ায় কিন্তু প্রভু কহিলে তু তাহা মধ্যে হাসল করে পারিবু তু ভক্ত হই পারিবু তু ভক্তর পদবাচ্য হই পারিবু কেমিতি প্রভু কহিলে চাহে না রে ধন পূজা ଟିକେ ଭାବ ପାଇବା ପାଇଁ ତୋର ପଛେ ପଛେ ପାଗଳ ପରେ ମୁଁ ଧାଇଥାଏ ପୁଣି କହିଲେ ଭକତ ମୋହର ହୋଇଲେ ଭକ୍ତି মোর খাদ্য ভকত মোহর রক্ত হইলে ভক্তি তার মোর খাদ্য ভক্ত যদি রক্ত হইଯିବ ভকত মোহর রক্ত হইলে ভক্তি তার মোর খাদ্য কোন না ভক্তি হଉଛି মোর খাদ্য কদলী নুহে নড়িয়া নুহে মিঠা নুহে ভকত মোহর রক্ত হইলে ভক্তি তার মোর খাদ্য ভকত আখিରୁ লোତକ ঝରିଲେ হরি উঠে মোর হৃদ প্রভু কହୁଛନ୍ତି তো প্রভু কোন কহিলে ধৈর্য স্থিরতা বিশ্বাস প্রেম ভক্তি মুক্তি সবু কিছু ততে প্রাপ্ত হইଯିବ কিন্তু প্রভু কোন কহিলে এই জিনিস গুড়াক করিলে উনি প্রভু কହୁଛନ୍ତି নিষ্ঠা ত্যাগ ব্রত ধরি গুরু সেবা করে ধৈর্য স্থিরতা দৃঢ়তা বিশ্বাস ভক্তি মুক্তি তোতে সব মিলি যাব কিন্তু কোন করে মিলিব বিনা কিছু করি আমি পাইবা করে পাইবা কিছু পাইবা নাই কোন করিলে কর্মণ্যবাধিকার অস্তি মা ফলেষু লাভঃ যদি কর্ম না করিবা তাহলে পাইবা নাই মনুষ্য জীবন নয় কেবল বর্ষ মাস দিন দণ্ড কর্মে জিয়ে নর কর্মে জিয়ে নর কর্ম একাতার জীবনর মানদণ্ড কোন না কর্ম
যদি ଆମେ କର୍ମ ନ କରିବା ତାହେଲେ ଆମେ ତାହା ପ୍ରାପ୍ତ କରିପାରିବା ନାହିଁ। ନା କର୍ମ କ'ଣ? ପ୍ରଭୁ ଦେଇଥିବା କର୍ମଧାରା ଏବଂ ଧର୍ମଧାରା। ନିଷ୍ଠା ତ୍ୟାଗବ୍ରତ ଧରି ଗୁରୁ ସେବା କରି ବିଷୟା ବନ୍ଧନ ଶିଷ୍ୟ ହୋଇଥାଇପାରେ। ଦେଖନ୍ତୁ ଯେ ନିଷ୍ଠା ମାନେ କ'ଣ? ନା ଆମେ ନିଷ୍ଠାରେ ରହିବା, ପ୍ରଭୁ ଦେଇଥିବା ଆମକୁ ଯେଉଁ ଦେଇଥିବା ଉପଦେଶ ତାକୁ ମାନିବା। କ'ଣ ଖାଇବା ନାହିଁ, କ'ଣ ଭକ୍ଷଣ କରିବା, ଆମେ ଅଭକ୍ଷ୍ୟ ଭକ୍ଷଣ କରିବା ନାହିଁ। ନିଷ୍ଠା ତ୍ୟାଗ ବ୍ରତ ଧରି ଗୁରୁ ସେବା କରି ଏ ତିନିଟା ଜିନିଷକୁ ଧରି ଆମେ ଗୁରୁଙ୍କୁ ସେବା କରିବା। ବିଷୟା ବନ୍ଧନ ଶିଷ୍ୟ ହୋଇଥାଇପାରେ। ଶିଷ୍ୟ କ'ଣ? ନା ବିଷୟା ବନ୍ଧନରୁ ପାର ହୁଏ କେତେବେଳେ? ନା ଯେତେବେଳେ ମଣିଷ, ଯେତେବେଳେ ଶିଷ୍ୟ ନିଷ୍ଠା ତ୍ୟାଗ ବ୍ରତ ଯେତେବେଳେ ଆଚରଣ କରିଥାଏ। ପୁଣି କ'ଣ କହିଲେ? ସେବାରେ ନଥିଲେ ନିଷ୍ଠା ନିଷ୍ଫଳ ହୁଏ। ସେବାରେ ନଥିଲେ, ଯଦି ଆମର ନିଷ୍ଠା ଥିବ କିନ୍ତୁ ସେବା ନଥିବ, ପ୍ରଭୁଙ୍କୁ ଆମେ ସେବା କରିପାରୁନଥିବା, କ'ଣ କହିଲେ ପ୍ରଭୁ? ଶାଖାକୁ ସଜାଡ଼ି ଶାଖାରେ କହିଲେ ସେବା କୋଉଠି ଦେବା? ନା ଶାଖାରେ ସେବା ଦେବା। ପ୍ରଭୁ ସେଥିପାଇଁ ଶାଖା ପ୍ରତିଷ୍ଠା କରିଛନ୍ତି। ଶାଖାକୁ ସଜାଡ଼ି ଶାଖାରେ ବସ, ଶାଖା ପାଦୁକାରେ ଶରଣ ବସ, ଶାଖା ପାଦୁକା ଆମେ ସେବା ଦେବା। ଯଦି ଆମ ପାଖରେ ନିଷ୍ଠା ଥିବ କିନ୍ତୁ ଯଦି ସେବା ନଥିବ, ତାହେଲେ ସେବାରେ ନଥିଲେ ନିଷ୍ଠା ନିଷ୍ଫଳ ହୋଇ ବିଶ୍ୱବନ୍ଧନ ତାହାରେ ଅବଶ୍ୟ ଘାରେ। ବିଶ୍ୱବନ୍ଧନ ସେତେବେଳେ ଆବଶ୍ୟକ ଘାରିବ ଆମ ପାଖରେ ଯଦି ସେବା ନଥିବ। ତାହେଲେ ଆମେ କ'ଣ ସେବା କରିବାନି? ପ୍ରଭୁଙ୍କ ପ୍ରତି ଆମେ ସମର୍ପିତ ଭାବ ରଖିବାନି? ଆମେ ରଖିବା ଆଜ୍ଞା। ତାହେଲେ ଯଦି ଆମେ କର୍ମଯୋଗ କରିବାନି, ଧର୍ମଧାରା ଯଦି କରିବାନି, ତାହେଲେ ଆମକୁ ଆଉ ଗୋଟେ କ'ଣ ହେବ? ଯଦି ଆମେ କର୍ମଧାରା କରିବାନି, ଧର୍ମଧାରା କରିବାନି, କିଛି କରିବାନି, ପ୍ରଭୁଙ୍କ ପ୍ରତି ଆମର ଭଲ ପାଇବା କିଛି ରହିବନି, ଯଦି ସେବା ଦେବାନି, ତାହେଲେ ଆମକୁ କ'ଣ ହେବ? ପ୍ରଭୁ କହୁଛନ୍ତି କର୍ମଯୋଗ ଧର୍ମଧାରାକୁ ଛାଡ଼ି ଅମଡ଼ା ବାଟରେ ଯାଉଛୁ ମାଡ଼ି, ପଥେ ଜଗି ଅଛି କାଳ ସଞ୍ଚାଣ, ଝାମ୍ପି ନେଇଯିବ ତକ୍ଷଣେ କ'ଣ କହିଲେ? ଯଦି ଆମେ କର୍ମଧାରାକୁ ଛାଡ଼ିବା, ଧର୍ମଧାରାକୁ ଛାଡ଼ିବା, କ'ଣ ହେବ? ଆମ ପାଖରେ ଯଦି ନିଷ୍ଠା ଥିବ କିନ୍ତୁ ସେବା ନଥିବ, ଯଦି ଆମ ପାଖରେ କର୍ମଧାରା ନଥିବ, ଧର୍ମଧାରା ନଥିବ, ତାହେଲେ କ'ଣ କହିଲେ? କର୍ମଯୋଗ ଧର୍ମଧାରାକୁ ଛାଡ଼ି ଅମଡ଼ା ବାଟରେ ଯାଉଛୁ ମାଡ଼ି। ଯେଉଁ ବାଟ ଅମଡ଼ା ବାଟ, ସେ ବାଟେ ମାଡ଼ି ଚାଲୁଛୁ। ପଥେ ଜଗି ଅଛି କାଳ ଛଞ୍ଚାଣ। ପଥେ ଜଗି ଅଛି କାଳ ଛଞ୍ଚାଣ। ନା କାଳ କ'ଣ? ନା ଯମ। କାଳ କ'ଣ? ନା ସମୟ। କାଳକୁ କେବା ସମର୍ଥ କାଳର କ୍ରୀଡ଼ାଏ ଜଗତ। ସର୍ବଜନରେ କ'ଣ କହିଲେ? ବାଧିଲା ଜାଣି କ୍ଷମା କହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜଏ ଭରତି, ହରିଦେବୀ ଗାଳି ହେ ମହାପ୍ରଭୁ। ଅଛି କି ନାହିଁ? ପୁଣି କ'ଣ କହିଲେ? କାଳ ସର୍ବ କବଳ ପବନ ମାନଙ୍କୁ ସବୁରି ହେ
ସୁନ୍ଦର ଭାବରେ ଲେଖୁଛନ୍ତି କାଳସର୍ପ ଆପଣ କେବଳ କରତ୍ରାଣ ପବନମାନ ବୃଷଭରି। ହେ ପ୍ରଭୁ, ଆପଣ ନିଶ୍ୱାସ ପ୍ରଶ୍ୱାସ ଯୋଉ ଆସୁଛି ଯାଉଛି ଆସୁଛି ବାରଣ ହେଉଛି, ଦିନେ ମନ ତାକୁ ଚିହ୍ନିଲୁ ନାହିଁ। ଭଜ ମନ କଳାପନ ନାହିଁ, ଭଜିଲେ ତ ଦୁଃଖ ରହିବ ନାହିଁ। କେତେ ସୁନ୍ଦର ଭାବରେ କହୁଛନ୍ତି ସେ ଯୋଉ ବାରଣ ନହୁଛି, ସେ ଦ୍ୱାଦଶ ଆଙ୍ଗୁଳ ଯୋଉ ଯୋଉଛି ଆସୁଛି, ସେ ପବନ ସୂତ୍ରକୁ ପ୍ରଭୁ ହରଣ କରିନେବେ। ସେଇଟା ପ୍ରଭୁ କହିଲେ ପଥେ ଯୋଗୀ ଅଛି କାଳ ସଞ୍ଚାଣ, ଝାମ୍ପି ନେଇଯିବ ତକ୍ଷଣ ଜାଣ। କେତେବେଳେ ଝାମ୍ପି ନେଇଯିବ କେହି ଜାଣିପାରିବ ନାହିଁ। କ'ଣ? ଯଦି ଆମେ ଧର୍ମଧାରା ଏବଂ କର୍ମଧାରାକୁ କରିବା ନାହିଁ। ତାହେଲେ ଭାଇ ଭଉଣୀମାନେ